तो फ्रेंड्स आपण मैंने शुणिले आमर माउसी जन कौन कहले तो पुनई पर्व लोक आसती भरा भिड़ हुए। तो हे गाइस मु आलोक आपन स्वागत करुचे आलोक सुगा लाइफस्टाइल गोटे नुआ गोटे फ्रेश ब्लॉग को। तो फ्रेंड्स आज आम आसी पहुँच जाइए जगन्नाथ मंदिर। तो आपण मैंने भावुए कौ जगन्नाथ मंदिर तो एटा हूँ माने पिंगु जगन्नाथ मंदिर देखु पूरा अबिकल पुरी मंदिर भाया होती। तो चलते भितर को जीवा आ देखिया भितर कौन कौन अच्छी तो चलते भितर को जीवा जाइए आसिलु ना। अबिकल पुरी मंदिर भाया होती एपटे गणेश प्रभु अच्छा एपटे हनुमान प्रभु अच्छा। पहड़ पड़ी बोधे पड़ी नहीं आज्ञा बंद अच्छी ना हाँ अच्छा ठीक है। तो ये आपण मैंने देखी नि मंदिर चारिपाख नजारा मंदिर टा भी देखी नि पूरा अबिकल पुरी मंदिर भाया ही कौनटा काशी विश्वनाथ मंदिर पा जीवा से खोलुन तो तो फ्रेंड्स यहाँ हूँ माने काशी विश्वनाथ मंदिर बाबा ये अच्छा दे दवा ना कबाट दे दे तो देखिए यहाँ चौराटा ये गोटे कूओ गोटे अच्छी भाई थर नुआ कि मस्त लगुच पूरा अबिकल पुरी मंदिर भाया ही कूटा तापर एठारे पानी नलकूपटा से नलकूपटा आठ बसियापाई कर देइचंती बेंच टाइप रो दुईटा। चलो बुली आसवा थे चारिकड़ ऊपर बाटे जा ऊपर बाटे चल जा ऊपर पाखर के मस्त लगुच मंदिर पूरा पूरी मंदिर भाया यहाँ हूँ पिंगु नुदड़िया मैंने जगन्नाथ मंदिर एमती गोटे पूरा सेम टाइप रो माने गोटे बारीपदार भी एमती गोटे मंदिर होती एठार गाधेवा मना पीवा पानी मंदिर भितर को जीवु एबे माने प्रभु को पाई माने खाइबा बनाउछंती भितर तो से डोर लॉक अच्छी तो आसिला पर आमे जीवु भितर को देखि नियंतु एटा होची मंदिर पछपटर नजारा एमिति। तो सेठी होची नुदुडिया कॉलेज ये पड़िया पर से हूँ नुदुडिया कॉलेज। तो यहाँ हूँ नुदुडिया कॉलेज आमर कौनटा एटा पड़ियाटा से होम एका हुए बोधे मांकड़ा पत्थर किसी पड़ी सेठी आउ गोटे कूटा देखो सेठी आउ गोटे कूटा देखो आउ गोटे डोरटा ये
ଏବେ ଯାଉଛନ୍ତି ସେ ଭିତରୁ ଭିତରକୁ ଯାଉଛନ୍ତି ନା? ହଁ ଏଇଠି ଏଇ ଘର ନୋଟା ଯେଠି ଅଛି ନା ସେଠି ଠାକୁର ଖୋଲନ୍ତୁ ଖୋଲିଲେ ତ ଫଟୋ ଉଠେଇବୁ ଆସିବ। ଫଟୋ ଉଠେଇବା ପାଇଁ ଆଲାଉ ଅଛି ତ? ହଁ ହଁ ଠାକୁର ଫଟୋ ଉଠେଇବେ କିନ୍ତୁ ମଣସ ସହ ଉଠେଇବେ। ଆଚ୍ଛା ଆଚ୍ଛା। ଫଟୋ ଠାକୁର କିନ୍ତୁ ସେଟା ନିୟମ ନୁହେଁ ଏବେ ଲୋକ ମାନୁନାହାନ୍ତି ନା ଠାକୁରଙ୍କ ତମ ସାଙ୍ଗ ରଖିବାଟା ଠିକ୍। ହଁ ସେଟା ବି ଠିକ୍ କଥା। କହୁଛି ମାଉସୀ ତମ ଘରଟା ଏଇଠି ନା? ଏଇଠି ଆଚ୍ଛା ଡେଲି ଆସନ୍ତି ଆପଣ? ରାତି 4ରୁ ଆସିକି ପହଞ୍ଚି କରିଦେଇକି 7:30 ହେଇଯାଏ ପଳେଇଯାଏ। ଆଚ୍ଛା ଏଇ ଆଚ୍ଛା। ଘରେ ରନ୍ଧାବଢ଼ା କରିଦେଇକି ଫେରେ ଆସେ 11ଟା ବେଳକୁ। ଆଇନେ ବସିନି ସେ ଯାଆନ୍ତି ରାନ୍ଧିବା ପାଇଁ ଆଜି ଟିକେ ମୋ ଆସିବା ଡେରି ହେଇଗଲା ସେ ନାଇଁ ସେ ଡେଲି କେତେ ଲୋକ ଆସନ୍ତି ଏଠିକି? ହଁ ଏଇ ଭଲ ଏଇ ପୁନେଇ ମୁନେଇ ଏଗୁଡ଼ାର 100-150 ହେଇଯାଆନ୍ତି। ଲୋକ ଆସନ୍ତି ତାହେଲେ ପ୍ରବଳ ନୂଆ ହେଇଛି ମାନେ ଆଉ ଡେଲି ବି ତଥାପି 100 ଏଇ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ 100-150 ହେଇଯାଉଛି। ହଁ ହଁ ଏଇନା ଟିକେ ଧାନ କଟା ଲାଗିଛି ବୋଲି ଟିକେ ଆସୁନ ହଁ। ସନ୍ଧ୍ୟା ଲୋକ ଆସେ ବାଲେଶ୍ୱର ବାରିପଦା ତ ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଶୁଣିଲେ ଆମର ମାଉସୀ ଜଣ କ'ଣ କହିଲେ ଏଠି ମାନେ ନୂଆ ହେଇଛି ତଥାପି ଏଠିକି ପ୍ରାୟ ମାନେ ସନ୍ଧ୍ୟା ସୁଦ୍ଧା 150-200 ଲୋକ ପଳେଇ ଆସନ୍ତି। ଆଉ ତାପରେ ପୁନେଇ ପର୍ବରେ ମାନେ ପ୍ରବଳରୁ ଅତି ପ୍ରବଳ ଲୋକ ହୁଅନ୍ତି। ତ ଏବେ ଧାନ କଟା ସିଜିନ୍ ତ ଏବେ ଏତେ ବି ଖାସ୍ ଲୋକ ହେଉନାହାନ୍ତି ତ ତଥାପି ପ୍ରବଳ ଲୋକ ହେଉଛନ୍ତି। ମାଉସୀ କହୁଛନ୍ତି ନୂଆ ହେଇଛି ମନ୍ଦିରଟା ଏଇଥର ମାନେ ପ୍ରତିଷ୍ଠା ହେଲା ତ ତଥାପି ପ୍ରବଳ ଲୋକ ଆସୁଛନ୍ତି କହିଲେ ମାଉସୀ ଧାନ କଟା ସିଜିନ୍ ତ ଏବେ ଲୋକ ଆସୁନାହାନ୍ତି କିନ୍ତୁ ତଥାପି ସନ୍ଧ୍ୟା ସୁଦ୍ଧା 150-200 ଲୋକ ପଳେଇ ଆସନ୍ତି। ଆଉ କିନ୍ତୁ ପୁନେଇ ପର୍ବରେ ଲୋକ ଆସନ୍ତି ଭରା ଭିଡ଼ ହୁଏ। ତ ଏବେ ବର୍ତ୍ତମାନ ମାନେ ମନ୍ଦିର ମାନେ କ'ଣ ପ୍ରଭୁଙ୍କ ପାଇଁ ଖାଇବା ମାନେ ଖାଇବା ଦେଉଛନ୍ତି କି ମାନେ ଖାଇବା ତିଆରି ଚାଲିଛି ତ ସେଥିପାଇଁ ଡୋର୍ ମାନେ ବନ୍ଦ ଅଛି କବାଟ ବନ୍ଦ ଅଛି। ତ ସେ ଖୋଲିଲା ପରେ ମୁଁ ଆପଣ ମୋତେ ଦେଖେଇବି ପ୍ରଭୁଙ୍କୁ। ତ ଚାଲନ୍ତୁ ଟିକେ ୱେଟ୍ କରିଯିବା ମାନେ ମାନେ ଡୋର୍ ଖୋଲିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଯିବା ତ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ବାହାରିବା ଠିକ୍ ଅଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମାନେ ପହଡ଼ ଖୋଲା ହେଇଯାଇଛି ମାନେ ପହଡ଼ ଦେଖିନିଅନ୍ତୁ। उठेगानी चंदनस्य महत्त्वं पवित्र पापनाशनमापदा प्रजनित्यं लक्ष्मी वसु ମୁଁ ଆଜି ଯେ ଭାତ ଖାଇଥିଲି ସେ ଟିକେ ଖାଉନାହିଁ ହଁ ଆପଣ ଘର ପାଖରେ ବାରିପଦାରେ ରୁମ୍ ନା ହଁ ସେ ଆସିଛନ୍ତି ଆସିଛନ୍ତି ସେ ଏଇଠିକି ଆସିଛନ୍ତି। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ମହାପ୍ରଭୁଙ୍କୁ ତ ମନ୍ଦିର ଭିତରକୁ ଯାଇଥିଲି ଆଉ ତ ସେମିତି କିଛି ମାନେ ଏଠିକି ଇମାମିରଙ୍କ ଏଠି କିଛି ରୁଲ୍ ରେଗୁଲେସନ୍ ଥିଲାନି କି ମନ୍ଦିର ଭିତରେ ଭିଡ଼ିଓ କରିପାରିବନି କି ଫଟୋ ଉଠାଇ ପାରିବନି। ତ ମସ୍ତ ଲାଗିଲା କିନ୍ତୁ ମନ୍ଦିରରେ ପୁରା ଅବିକଳ ପୁରୀ ମନ୍ଦିର ଭଳିଆ ହିଁ ହେଇଛି ମନ୍ଦିରଟା। ଆଉ ଏଇଟା ମଧ୍ୟ ଆପଣମାନେ ଦେଖିଲେ କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିର ଆଉ ସେଠି ମଧ୍ୟ ଦେଖିଲେ ଜଗନ୍ନାଥ ମନ୍ଦିର ତ ମସ୍ତ ଲାଗିଲା ପିଙ୍ଗୁରେ ହେଇଛି। ତ ଆପଣମାନେ ବି ଆସନ୍ତୁ ଭିଜିଟ୍ କରନ୍ତୁ ବୁଲାବୁଲି କରିକି ଯାଆନ୍ତୁ ପୁରା ମସ୍ତ ଜାଗା ମାନେ ଜାଗାଟା ଯେମିତି ହେଇଛି ମନ୍ଦିର ଦେଖିଲା ବେଳକୁ ପେଟ ପୁରି ଯାଉଛି କହିତେ ଗଲେ ଯେମିତି ଦେଖି ନିଅନ୍ତୁ ଆଉ ଥରେ ଏମିତି କିଛି ନଜାରା ଏଇଟା ମନ୍ଦିର ପୁରା ମସ୍ତ ଲାଗୁଛି ମନ୍ଦିରଟା। ତ ଫ୍ରେଣ୍ଡସ୍ ଆମର ଫାଇନାଲି ମନ୍ଦିର ବୁଲାବୁଲି ମାନେ ସରିଗଲା ତ ଆପଣମାନେ ବି ଦେଖିଲେ ଜଗା ଦର୍ଶନ କଲେ ତ ମନ୍ଦିରଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନିହାତି କରିକି ଯିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଭେଟ ହେବ ନେକ୍ସଟ ବ୍ଲଗ୍ରେ ତ ସେ ସମୟ ରହୁଛି ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ।